ମାଡ଼ି ଆସୁଛି ବାତ୍ୟା ଆସନା। 48 ବର୍ଷ ପରେ ଆସିଛି ଏମିତି ବାତ୍ୟା। ଆରବ ସାଗରରେ ବାତ୍ୟା ଆସନା ଆତଙ୍କ। ଭୂପୃଷ୍ଠରୁ ଲଘୁଚାପ ସୃଷ୍ଟି ହୋଇ ସମୁଦ୍ର ଉପରେ ନେଲା ବାତ୍ୟାର ରୂପ। ବାତ୍ୟାର ରୂପ ନେଲା ଆରବ ସାଗରରେ ସୃଷ୍ଟି ଲଘୁଚାପ। ଧୀରେ ଧୀରେ ଏହା ମଝି ସମୁଦ୍ରରେ ଭୟଙ୍କର ରୂପ ନେଉଛି। ତେବେ ବାତ୍ୟା ଆସନା ରୂପ ଦେଖି ଆଚମ୍ବିତ ହୋଇଛନ୍ତି ପାଣିପାଗ ବିଜ୍ଞାନୀ। 48 ବର୍ଷ ପରେ ଏକ ବାତ୍ୟାର ଗତିପଥ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ବୈଜ୍ଞାନିକ। 1947 ମସିହା ପରେ ପ୍ରଥମ ଥର କୌଣସି ବାତ୍ୟା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରରେ ଉଗ୍ର ରୂପ ନେଇଛି। ଗୁଜରାଟ ଭୂପୃଷ୍ଠ ଉପରେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେବାରୁ ଏହା ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଲଘୁଚାପ ଅବପାତର ରୂପ ନେଇ ଆରବ ସାଗର ଆଡ଼କୁ ଆଗେଇ ଗଭୀର ଅବପାତର ରୂପ ନେଇଥିଲା। ଆଉ ଏବେ ଏହା ବାତ୍ୟାର ରୂପ ନେଇଛି। ଏହି ବାତ୍ୟାକୁ ଆସନା ନାମିତ କରାଯାଇଛି। ସାଧାରଣତଃ ମୌସୁମୀ ସମୟରେ ଆରବ ସାଗରରେ ତାପମାତ୍ରା 26 ଡିଗ୍ରୀ ସେଲସିୟସ ତଳେ ରୁହେ। ଆଉ ବାତ୍ୟା ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ତାପମାତ୍ରା 26.5 ଡିଗ୍ରୀ ଉପରେ ରହେ। ସେଥିପାଇଁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଆରବ ସାଗରରେ ବାତ୍ୟାର ସମ୍ଭାବନା ରହିଥାଏ। ଆଉ ଏବେ ଆସନା ବାତ୍ୟା ଗୁଜରାଟ ଉପକୂଳରେ 170 କିଲୋମିଟର ଦୂରରେ ରହିଛି। ଓମାନ ଆଡ଼କୁ ଆଗଉଛି ଆସନା।